ଏଠି ଦୌଡ଼ି ଅଛି ଆମେ କ'ଣ କରିବା ଆମେ ଆଜି ଦୌଡ଼ି ଦୌଡ଼ି ଏମିତି ଅଛି ଆମେ କ'ଣ କରିବା ଲାଇନ୍ କରିକି ଜଣେ ଠିଆ ହେଇ ପଡ଼ିବା ଆସ ଆଗ ଲାଇନ୍ କରିଦିଅ ଜଣେ ଆମେ କ'ଣ କରିବା ଏଇ ଦୌଡ଼ି ପରେ କ'ଣ କରିବା ନା ଏମିତି ଟେକିବା ହେଲା ଜାଣିପାରିଲ ହଉ ଜଣକି ଆସିବା ଜଣକି ଆସିବା ହଁ ଆସ ଖେଳିବା ଗୀତ ଗାଇବା ଏଇ ମାଟିକୁ ଭଲ ପାଇବା ଆସ ଖେଳିବା ଗୀତ ଗାଇବା ଏଇ ମାଟିକୁ ଭଲ ପାଇବା ଆମେ ସବୁ ଭାଇ ଭାଇ ସାନ ବଡ଼ କେହି ନାହିଁ ନିଜେ ହସି ଦୁନିଆକୁ ହସାଇ ଦେବା ଆସ ଖେଳିବା ଗୀତ ଗାଇବା ଭଲ ପାଇବା ଏଇ ମାଟି କୋଡ଼େ ଆମେ ହେଲୁ ଜନମ ତା ପାଣି ପବନେ ଗଢ଼ାରେ ଗଢ଼ିଆ ଆମ ମା ବିପଦିଆ ପଦେଶା ତାର ଜୟ ଗୀତିଆସ ଶୁଣିବା ଆସ ଖେଳିବା ଗୀତ ଗାଇବା ଏଇ ମାଟିକୁ ଭଲ ପାଇବା ଜନମିନି ରାମକୃଷ୍ଣ ରାଣା ଶିବାଜୀ ଭଗତ ଆଜାଦ ବୀର ନେତାଜୀ ରଖିବାକୁ ଦେଶ ମାନ ଦେଇଗଲେ ନିଜ ପ୍ରାଣ ସେମାନଙ୍କ ପରି ଆମେ ବୀର ହୋଇବା ଆସ ଖେଳିବା ଗୀତ ଗାଇବା ଏଇ ମାଟିକୁ ଭଲ ପାଇବା ଟିକି ଟିକି କଢ଼ି ଆମେ ଫୁଟିବା